ହଠାତ୍ ଭୂକମ୍ପରେ ଥିଲା ଫିଲିପାଇନ୍ସ, ଛାନିଆ ହୋଇ ଦୌଡ଼ିଲେ ଲୋକେ, ସତର୍କ ରହିବା ପାଇଁ ପରାମର୍ଶ ଜାରି। ପୁଣି ଥରେ ଫିଲିପାଇନ୍ସରେ ଭୟଙ୍କର ଭୂମିକମ୍ପ। ଭୂକମ୍ପ ଝଟକାରେ ଘରୁ ବାହାରକୁ ଚାଲିଆସିଲେ ଲୋକେ। ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.0 ଥିଲା। German Research Centre for Geoscience report କରିଛି ଯେ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରରେ ଅବସ୍ଥିତ ଥିଲା। ଅନ୍ୟପଟେ ଫିଲିପାଇନ୍ସରେ ଲଗାତାର ଭୂମିକମ୍ପ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଭୂକମ୍ପ ଯୋଗୁଁ ଏପର୍ଯ୍ୟନ୍ତ କୌଣସି ମୃତ୍ୟୁ କିମ୍ବା କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ। ନୀତି ଆଦର୍ଶକୁ ପଛକୁ କରି ସିଟ୍ ହାତେଇବା ପାଇଁ କସରତ। ନୀତି ଆଦର୍ଶକୁ ପଛକୁ କରି ହାତେଇବା ପାଇଁ ଥର ଦେଖିଛି ଦେଶ। ଓଡ଼ିଶାରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି ମଧ୍ୟ ସମାନ ଆଡ଼କୁ ଢଳୁଛି। ଗୋଟିଏ ରାଜ୍ୟସଭା ଆସନ ପାଇଁ ଏବେ ନୀତି ଆଦର୍ଶ, ମୂଲ୍ୟବୋଧକୁ ଜଳାଞ୍ଜଳି ଦେବାକୁ ଏକ ଦଳ। ମୁକୁଳା କୂଅରେ ପଡ଼ି ଯୁବକ ମୃତ। ଜଟଣୀ ହରିଭାଇନା ଛକରେ ଥିବା ମୁକୁଳା କୂଅରେ ପଡ଼ି ଯୁବକ ମୃତ। ଯୁବକ ହେଲେ ରାଜେନ୍ଦ୍ରପୁରର ରାକେଶ ସାମଲ। ରାକେଶ କୂଅରେ ପଡ଼ିଥିବା ବେଳେ ଖବର ପାଇ ଜଟଣୀ ଅଗ୍ନିଶମ ବାହିନୀ ଯୁବକକୁ ଉଦ୍ଧାର କରି ଜଟଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର ରାକେଶକୁ ମୃତ୍ୟୁ ଘୋଷଣା କରିଛନ୍ତି। ଆରମ୍ଭ ହେଲା ୱାନ୍ ପ୍ଲାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। ଆରମ୍ଭ ହେଲା ୱାନ୍ ୱାନ୍ ଲାଇସେନ୍ସ ବ୍ୟବସ୍ଥା। ପୂର୍ବାଗରେ ଠିକାଦାର ଡାଟାବେସ୍ ସିଷ୍ଟମ ମଧ୍ୟ ସୁଦୃଢ଼ କରାଯାଇଛି। କଣ୍ଟ୍ରାକ୍ଟର ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ 3.0ରେ ଠିକାଦାର ପରିଚାଳନା ବ୍ୟବସ୍ଥାକୁ ଅଧିକ ସ୍ୱଚ୍ଛ, ସରଳ ଓ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖାଯାଇଛି। ପୂର୍ତ୍ତ ବିଭାଗ ବ୍ୟତୀତ ଜଳସମ୍ପଦ, ଗୃହ ଓ ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତିରାଜ ବିଭାଗ ଏହି ବ୍ୟବସ୍ଥା ଆପଣେଇବେ। ସର୍ବଭାରତୀୟ ଯୁବ ଗ୍ରାମସଭା, ନବରଙ୍ଗପୁର ଇଏମ୍ଆର୍ସି ଦ୍ୱିତୀୟ। ଭାରତ ସରକାରଙ୍କ ପଞ୍ଚାୟତିରାଜ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଦେଶବ୍ୟାପୀ ପ୍ରାୟ 200 ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ମଧ୍ୟରେ ମଡେଲ ଯୁବ ଗ୍ରାମସଭା ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ହାସଲ କରିଛି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକର ହିଲ୍ଲିସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ। ବିଶ୍ୱର ସର୍ବବୃହତ ଖଦି ତିରଙ୍ଗା, 225 ଫୁଟ ଲମ୍ବା, 150 ଫୁଟ ଚଉଡ଼ା ଏବଂ ଓଜନ 1400 କିଲୋ। 77ତମ ଗଣତନ୍ତ୍ର ଦିବସ ଅବସରରେ ଗୁଜରାଟର ଗ୍ରେଟ୍ ରନ୍ ଅଫ୍ କଚ୍ଛର ଧୋର୍ଡୋଠାରେ ବିଶ୍ୱର ସର୍ବବୃହତ ଖଦି ତିରଙ୍ଗା ପତାକାକୁ ଖଦି ଓ ଗ୍ରାମୋଦ୍ୟୋଗ ଆୟୋଗ ଦ୍ୱାରା ପ୍ରଦର୍ଶିତ କରାଯାଇଥିଲା। ଏହି ପତାକା 225 ଫୁଟ ଲମ୍ବା, 150 ଫୁଟ ଚଉଡ଼ା ଓ ଏହାର ଓଜନ ହେଉଛି 140 କିଲୋଗ୍ରାମ। ପାଇଖାନା ଯାଇଥିବା ବେଳେ ପଡ଼ିଗଲା କାନ୍ଥ, ଅକାଳରେ ଚାଲିଗଲା ଜୀବନ। ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ମାଣ୍ଡୋସିଲ ଗାଁରେ ଅଭାବନୀୟ ଘଟଣା। ମଙ୍ଗଳବାର ଭୋର 5ଟାରେ ପାଇଖାନା କାନ୍ଥ ପଡ଼ି ଯୁବକ ମୃତକ ହେଲେ ମାଣ୍ଡୋସିଲ ଗ୍ରାମର ଗିରିଶ ଚନ୍ଦ୍ର ରଣା। ସୂଚନା ଅନୁସାରେ, ଗିରିଶ ଚନ୍ଦ୍ର ମଙ୍ଗଳବାର ସକାଳ ଭୋର 5ଟାରେ ପାଇଖାନାକୁ ଯାଇଥିଲେ। ସେଠାରେ ପାଇଖାନାର କାନ୍ଥ ଭୁଶୁଡ଼ି ପଡ଼ିବାରୁ ସେ ଚାପି ହୋଇଯାଇଥିଲେ। ସେ ଆସିବାର ବିଳମ୍ବ ହେବାରୁ ପରିବାର ଲୋକେ ଖୋଜି ଖୋଜାଖୋଜି କରିଥିଲେ। ତାଙ୍କୁ ପାଇବା ବେଳକୁ ପାଇଖାନା କାନ୍ଥ ଭୁଶୁଡ଼ି ପଡ଼ିଥିବା ଗିରିଶ ଚାପି ହୋଇଥିବା ଦେଖିବାକୁ ପାଇଥିଲେ। ଜାନୁଆରୀ 30 ଯାଏଁ ରାଜ୍ୟରେ ଘନ କୁହୁଡ଼ି ସମ୍ଭାବନା। ଆଗାମୀ 2 ଦିନ ମଧ୍ୟରେ, ଅର୍ଥାତ୍ ଜାନୁଆରୀ 30 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଚାରୋଟି ସ୍ଥାନରେ ଘନ କୁହୁଡ଼ି ଦେଖାଯିବ। ଏହି ଚାରୋଟି ଜିଲ୍ଲା ମଧ୍ୟରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ସମ୍ଭାବନା ରହିଥିବା ନେଇ ବୁଧବାର ଦିନ ଭାରତୀୟ ପାଣିପାଗ ବିଭାଗ ସୂଚନା ଦିଆଯାଇଛି। ଏହି ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସମୟ ବଦଳୁଛି, ବଦଳୁନି ମାନସିକତା। ଆଜି ବି ଅଲୋଡ଼ା କନ୍ୟାରତ୍ନ ନିର୍ଯାତନା ସହିବ ନାରୀ। ବାହାଘର ଦିନଠୁ ଯୌତୁକ ନେଇ ବାରମ୍ବାର ଘରୋଇ ଅତ୍ୟାଚାର ହେଉଥିଲେ ସିଏ। ଶ୍ୱଶୁର ବାରମ୍ବାର ଶାରୀରିକ ସମ୍ପର୍କ ରଖିବା ଲାଗି ବୋହୂକୁ ବାଧ୍ୟ କରୁ। ଶେଷରେ ଝିଅଟିଏ ଜନ୍ମ ଦେଲା ବୋଲି ବୋହୂକୁ ମରଣାନ୍ତକ ଆକ୍ରମଣ କରିବା ସହ କୁନି ଶିଶୁଟିକୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲେ ଶାଶୁଘର ଲୋକେ। ଅଣ୍ଟା ବଞ୍ଚାଅ ଆନ୍ଦୋଳନ, ଭାଙ୍ଗିବେ ଛତିଶଗଡ଼ର ବେଆଇନ ବାଲିବନ୍ଧ। ଶୁଣୁନାହାନ୍ତି ସରକାର, ଅଣ୍ଟା ଭିଡ଼ିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଭାଙ୍ଗିବେ ଛତିଶଗଡ଼ର ବେଆଇନ ବାଲିବନ୍ଧ। ଲୋକେ ତାତିଲେ ବାହାରିବ କି ସମାଧାନର ବାଟ? ଛତିଶଗଡ଼ ମହାନଦୀରେ ଚାଲିଥିବା ବେଆଇନ ବାଲିବନ୍ଧକୁ ଭାଙ୍ଗିବ ମହାନଦୀ ବଞ୍ଚାଅ ଆନ୍ଦୋଳନ। ବେଆଇନ ବ୍ୟାରେଜ ଉପରେ ବେଆଇନ ବାଲିବନ୍ଧ କରି ମହାନଦୀ ପାଣି ଅଟକାଇଛି ଛତିଶଗଡ଼। ରାଜ୍ୟସଭା ଚତୁର୍ଥ ଆସନ ସସ୍ପେନ୍ସ, ବିଜେଡି ସାଜିବ କିଙ୍ଗ ମେକର। ରାଜ୍ୟସଭା ଚତୁର୍ଥ ଆସନ ସସ୍ପେନ୍ସ, ନବୀନଙ୍କୁ ଭେଟିବେ ଭକ୍ତ। ସଂଖ୍ୟାକୁ ନେଇ ସବୁ ଦଳର ଅଙ୍କକଷା। ବିଜେଡି କହିଲା, ସମୟ ଆସିଲେ ନେବୁ ନିଷ୍ପତ୍ତି। ସଂଖ୍ୟା ନାହିଁ, ହେଲେ ଆଶା ଅଧିକ। ରାଜ୍ୟସଭାର ଚତୁର୍ଥ ଆସନକୁ ଦୁଇ ଜାତୀୟ ଦଳ ବିଜେପି ଓ କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟା ନାହିଁ।